କୋଣ ଅନୁସାରେ ଆମର ତିନି ପ୍ରକାର ତ୍ରିଭୁଜ ଅଛନ୍ତି। କୋଣ ଅନୁସାରେ ଆମର ତିନି ପ୍ରକାର ତ୍ରିଭୁଜ ଅଛନ୍ତି। ଗୋଟେ ହଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ହେଲା, ସୂକ୍ଷ୍ମକୋଣୀ ତ୍ରିଭୁଜ ଯାହାର ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ ହେଇଥାଏ। 90 ଡିଗ୍ରୀରୁ କମ କେତେ ହେଇଥିବ ନା 90ରୁ କମ। ହେଲା, 90ରୁ କମ ହବ। ମନେ କରାଯାଉ ଏଇଟା ନେଇଯିବା 60, ଏଟା ବି 60 ଆଉ ଏଟା ବି 60। ତେବେ ତିନିଟା କୋଣ ମିଶିକି 180 ଡିଗ୍ରୀ ହଉଛି ଏବଂ ପ୍ରତ୍ୟେକ କୋଣ ଗୁଡ଼ିକ 90ରୁ କମ ଅଛି। ତେଣୁକି ଏଟା ସୂକ୍ଷ୍ମକୋଣୀ ତ୍ରିଭୁଜ କହିପାରିବା। ସେମିତି ସମକୋଣୀ ତ୍ରିଭୁଜ, ଯାହାର ଗୋଟେ କୋଣ କି ହେଇଥିବ ନା 90 ଡିଗ୍ରୀ ହେଇଥିବ, ଗୋଟେ କୋଣ ସମକୋଣ ହେଇଥିବ, ତେବେ ଆମେ ତାକୁ କଣ କହିବା ନା ସମକୋଣୀ ତ୍ରିଭୁଜ କହିବା। ହେଲା, ଗୋଟେ କୋଣ 90 ଡିଗ୍ରୀ ହେଇଥିବ, ତେବେ ଆମେ ତାକୁ କଣ କହିବା ନା ସମକୋଣୀ ତ୍ରିଭୁଜ କହିବା। ସେମିତି ସ୍ଥୂଳକୋଣୀ ତ୍ରିଭୁଜ, ଗୋଟିଏ କୋଣ କି ହେଇଥିବ ନା 90 ଡିଗ୍ରୀରୁ ଅଧିକ ହେଇଥିବ ବା ସ୍ଥୂଳ କୋଣ ହେଇଥିବ। 90 ଡିଗ୍ରୀରୁ କି ହେଇଥିବ? 90 ଡିଗ୍ରୀରୁ ଅଧିକ ହେଇଥିବ। ହେଲା, ଅଧିକ ହେଇଥିବ, ତେବେ ଆମେ ତାକୁ କଣ କହିବା ନା ଅଧିକ ହେଇଥିଲେ ଆମେ ତାକୁ କହିବା ସ୍ଥୂଳକୋଣୀ ତ୍ରିଭୁଜ। ମନେ ରହିଲା? ତେବେ 90 ଡିଗ୍ରୀରୁ କମ ହେଇଥିବ ପ୍ରତ୍ୟେକ କୋଣ, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଗୋଟିଏ କୋଣ 90 ଡିଗ୍ରୀ ହେଇଥିଲେ ତେବେ ଆମେ ତାକୁ ସମକୋଣୀ ତ୍ରିଭୁଜ କହିବା ଏବଂ ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ଥିଲେ ଆମେ ସ୍ଥୂଳକୋଣୀ ତାକୁ ତ୍ରିଭୁଜ କହିବା। ଏଇ ତିନି ପ୍ରକାର ତ୍ରିଭୁଜ ଆମର କୋଣ ଅନୁସାରେ ରହିଛି। ବୁଝିହେଲା?